ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର। ମୁଁ ହେଉଛି ଆପଣଙ୍କର ସୁରଜ ଠାକୁର। ଆସନ୍ତୁ, ଆଜିର ମୁଖ୍ୟ ସମାଚାର ଦେଖିନେବା। ଦିଲ୍ଲୀର ହାୱା ଗୁଣବତ୍ତା ଗଭୀର ଜଟିଳ ଅବସ୍ଥା। ଦିଲ୍ଲୀର ହାୱା ଗୁଣବତ୍ତା ଆଜି ସିଭିୟର ଶ୍ରେଣୀକୁ ପହଞ୍ଚିଛି। ଜନସାଧାରଣଙ୍କୁ ବାହାରକୁ କମ୍ ବାହାରିବା ପାଇଁ ସତର୍କବାଣୀ ଦିଆଯାଇଛି। ସ୍କୁଲ ମଧ୍ୟ କେତେକ ଅଞ୍ଚଳରେ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ଭାରତ ରୁଷିଆରୁ ବଢ଼ିଆ ତେଲ କିଣିଲା। ନୂଆ ପ୍ରତିବନ୍ଧ ଆସିବା ପୂର୍ବରୁ ଭାରତ ରୁଷିଆରୁ ବଡ଼ ପରିମାଣରେ ତେଲ କ୍ରୟ କରିଛି। ସରକାର କହିଛି, କୃଷି ଓ ଶିଳ୍ପ ଖର୍ଚ୍ଚ କମିବ। ଅନ୍ୟ ଦେଶମାନେ ଏହି କ୍ରୟକୁ ନଜର ରଖୁଛନ୍ତି। ପରବର୍ତ୍ତୀ ଖବର, ଜନ ସୁରାଜଙ୍କ ଦାବି, 14,000 କୋଟି ନଷ୍ଟ। ଜନ ସୁରାଜ ପାର୍ଟି ଅଭିଯୋଗ କରିଛି ଯେ ୱାର୍ଲଡ ବ୍ୟାଙ୍କ ଟଙ୍କା ଭୁଲ ଭାବେ ବ୍ୟବହାର ହୋଇଛି। ସରକାର ମଧ୍ୟ ପ୍ରତ୍ୟାଖ୍ୟାନ କରି ପ୍ରମାଣ ଚାହିଁଛି। ଲୋକଙ୍କ ମଧ୍ୟରେ ଏନେଇ ଚର୍ଚ୍ଚା ଜୋରଦାର। ପରବର୍ତ୍ତୀ ଖବର, ଭାରତ ବ୍ରହେନୀ ବିଦେଶ ମନ୍ତ୍ରୀଙ୍କ ଫୋନ ସାକ୍ଷାତକାର। ଜୟଶଙ୍କର ଓ ବ୍ରହେନୀ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ଆଜି ଫୋନ କଲ୍ ହୋଇଛି। ବ୍ୟାପାର, ସୁରକ୍ଷା ଓ ଅଞ୍ଚଳୀୟ ଶାନ୍ତି ବିଷୟରେ ଆଲୋଚନା ହେଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଉ ଶକ୍ତିଶାଳୀ ହେବାର ଆଶା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସୋନାଭଦ୍ରା ଖଣି ପତନ। ସୋନାଭଦ୍ରା ଖଣିର ଏକ ଅଂଶ ଧସି ପଡ଼ିଛି। କିଛି ଲୋକ ଫସିଥିବା ସନ୍ଦେହ। ଉଦ୍ଧାର ଦଳ କାର୍ଯ୍ୟରତ। ରାଜ୍ୟ ସରକାର ତତ୍କାଳ ସହାୟତା ଦେବାକୁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମେକ୍ସିକୋରେ ଜେନ୍ ଜେଡ୍ର ଭୀଷଣ ପ୍ରଦର୍ଶନ। ମେକ୍ସିକୋର ଯୁବକ ଯୁବତୀମାନେ ଆଜି ବଡ଼ ପ୍ରଦର୍ଶନ କରିଛନ୍ତି। ଅସମାନତା ଓ ଭ୍ରଷ୍ଟାଚାର ବିରୋଧରେ ସଡ଼କରେ ନାରା ଲାଗିଛି। କେତେକ ଅଞ୍ଚଳରେ ପୋଲିସ ସହିତ ଧକ୍କାଧକ୍କି ହେବା ଖବର। ପରବର୍ତ୍ତୀ ଖବର, ମେକ୍ସିକୋରେ ଜେନ୍ ଜେଡ୍ର ଭୀଷଣ ପ୍ରଦର୍ଶନ। ମେକ୍ସିକୋର ଯୁବକ ଯୁବତୀମାନେ ଆଜି ବଡ଼ ପ୍ରଦର୍ଶନ କରିଛନ୍ତି। ଅସମାନତା ଓ ଭ୍ରଷ୍ଟାଚାର ବିରୋଧରେ ସଡ଼କରେ ନାରା ଲାଗିଛି। କେତେକ ଅଞ୍ଚଳରେ ପୋଲିସ ସହିତ ଧକ୍କାଧକ୍କି ହେବା ଖବର। ପରବର୍ତ୍ତୀ ଖବର, ନୂଆ ଶୀତ ତରଙ୍ଗ। ଉତ୍ତର ଭାରତରେ ଥଣ୍ଡା ଆରମ୍ଭ। ହିମାଳୟ ପର୍ବତ ଶ୍ରେଣୀରୁ ହାୱା ତୀବ୍ର ହେବାରୁ ଉତ୍ତର ଭାରତରେ ଥଣ୍ଡା ବଢ଼ିଛି। ରାତି ସମୟରେ ତାପମାତ୍ରା ହଠାତ୍ କମିଯାଉଛି। ସାଧାରଣ ଲୋକ ଗରମ ବସ୍ତ୍ର ପିନ୍ଧି ଘରୁ ବାହାରୁଛନ୍ତି। ପରବର୍ତ୍ତୀ ଖବର, ଦେଶରେ ନୂଆ ଟେକ୍ନୋଲୋଜି ନୀତି ଘୋଷଣା। କେନ୍ଦ୍ର ସରକାର ଆଜି ନୂଆ ଏଆଇ ଟେକ୍ନୋଲୋଜି ନୀତି ଘୋଷଣା କରିଛି। ଷ୍ଟାର୍ଟଅପ୍ ଓ ଛାତ୍ରମାନେ ଆଗାମୀ ଦିନରେ ବଡ଼ ସହଯୋଗ ମିଳିବ। ଟେକ୍ କ୍ଷେତ୍ରରେ 10 ଲକ୍ଷ ଚାକିରି ସୃଷ୍ଟି ଲକ୍ଷ୍ୟ। ପରବର୍ତ୍ତୀ ଖବର, ସେୟାର ବଜାର ଆଜି ହାଲୁକା ବୃଦ୍ଧି। ସେନ୍ସେକ୍ସ ଓ ନିଫ୍ଟି ଆଜି ହାଲୁକା ଉଦ୍ଧାର ଦେଖାଇଛି। ବ୍ୟାଙ୍କିଂ ଓ IT stocks ବଜାରକୁ ସମର୍ଥନ ଦେଇଛି। ନିବେଶକମାନେ ଆସନ୍ତା ବଜେଟର ଅପେକ୍ଷା କରୁଛନ୍ତି। ଶେଷରେ ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।